पश्चिम ओडिशार अधिष्ठात्री देवी माँ समलेश्वरी को नवान्न लगे नुआ सरिया धान मुखिया पूजक घरे पहुंची गलान फि बछर बाकी इथर फिर बलबसपुर गाँव सुभाष बेहरा सरिया धान चाष करते धान अमलतारु पहला धान आज मुखिया पूजक को देछन सियाड़े माँ मंदिर फिर नुआखाई लगे चलीचे सजबाज गाँ पश्चिम ओडिशार अधिष्ठात्री देवी होछन माँ समलेश्वरी नुआखाई पासके आउथबा लागिर माँ समलेश्वरी मुखिया पूजकर घरे पहुँचला नुआ सरिया धान फि बछर बाकी इ बछर भी बलबसपुर गाँव सुभाष बेहरा सरिया धान चाष करते धान अमल उतारु आज माँ मुखिया पूजक अंबिका राय को नुआ धान देछन सुभाष गणेश पूजा दिने पूजकर परिवार लुके धान केंडा के भाजिकिना चाउल बाहर करबे तेहरु गुड़ आर घी देकिना प्रस्तुत हेबा माँ कर नुआ गला सात बच्चर हेबा सुभाष बेहरांकर घर माँ को लगे नुआ धान आउछे माँ को लगे सुभाष निज जमिने स्वतंत्र हिसाब से सरिया धान चाष करिथिसन धान नाटा हूँ एक सरिया धान आम इतने सकाल गदा बुड़ा कर गुर्स धूप देक क्षेत्र पूजा करके धान के काटिक आनु ये धान आज सुखा जगार जेना बेस पा थाए से जगह ना हुए सुखा जगार धान है ଏଇଟା ଆକ୍ଚୁଆଲି ଧାନଟା ଷାଠିଏ ଦିନ ହେଇଯାଇଛି ଏଇଟା ଆଜ୍ଞା ପ୍ରାୟ ହେଇଗଲାଣି ମୁଇଁ ପାଞ୍ଚ ଛଅ ସାତ ବରଷ ଖଣ୍ଡେ ହେଇଗଲାଣି ମୋତେ ମନେ ନାଇଁ ହେବାର ବାକି ସବୁଦିନ ଦେଇକିରି ଆସୁଛେ ନାଇଁ ଆଜ୍ଞା ତାର ଆଗରୁ ଏଇଟା ଆମେ ମନ୍ଦିରକେ ଆଣି ଆସୁ ଏଇଟା ପୁରା ଅମଲ ନାହିଁ ହେଇଥାଏ ତାର ଆଗରୁ ଆଣି ଆସୁ ଏଇଟା କାଟବାର ରୀତିନିୟମ ହେଉଛି ଆମେ ସକାଳୁ ଗାଧିକିରି ଆସିକରି ଆମେ ଗୁର୍ସ ଅଗରବତୀ ଦେଇକରି କ୍ଷେତରେ ପୂଜା କରିକିରି ଆମେ ଧାନକେ କାଟୁ ଆମର ବଲରପୁରର ସୁଭାଷ ବୋଲି ଜଣେ ଆମର ଚାଷୀଟେ ଅଛନ୍ ସେ ନିଜେ ଏଇଟା କରୁଛନ୍ ଆର୍ ନିଜେ ସେନୁ ପୂଜା ପାଠ କରିକି ଧାନକେ ଆଣୁଛନ୍ ଆଉ ଧାନଟା ଆଜ୍ଞା ଆପଣମାନେ ଜାଣିଥିବେ ଯଦି ଧାନ ହେଇଯାଉଛି ବେଲେ ଚୋରେ ଚୁରଗୁଣ ପଶୁମାନେ ଅଣ୍ଟା କରିଦେବେ ବୋଲିକି ଏ ଧାନଟା ଗୁର୍ସିଆ ଥିସି ଆଉ ଧାନକେ କଟା ଆସି ଆମେ ଏଇଟା ମାଆ ଲାଗି ନୂଆ ଧାନ ନେଇକିରି ଆସିଛୁ ଆଉ ନୂଆ ଧାନ ସାଙ୍ଗେ ଦେଖୁନ୍ ଏଇଟା କୁରେ ପତ୍ର ଅଛେ ଆଉ ଏଇଟା ସାରୁ ପତ୍ର ଅଛେ ଯେନ୍ଟାକି ମାଆ ପାଖେ ଲାଗ୍ସି ମାନେ ଯେନ୍ତା ଧାନ ଚାଷ ତ ହଉଛେ ଆଜ୍ଞା ବାକି ମାଆ ଲାଗି ଯେନ୍ଟା ହଉଛେ ଏଇଟା ସରିଆ ଧାନ ଏ ଆଉ ଏଇଟା ଗୋଟେ ଅଲଗା ଜାଗାରେ ହିଁ ମାଆ ଲାଗି ପ୍ରପର ଗୋଟେ ଜାଗାରେ କରା ହେସି ବହୁତ ବର୍ଷ ହେଲାନ ନେଇକିରି ଆସୁଛୁ ଆଉ ଏଥିଲାଗି ବହୁତ ଖୁସି ବି ଲାଗ୍ସି କି ମାନେ ଆମକୁ ଏଇ ସୁଯୋଗଟା ମା ଦେଇଛନ୍ ସେଥିଲାଗି ଆମେ ବହୁତ ଖୁସି ସିଆଡ଼େ ନୂଆଖାଇ ଲାଗି ମାଆଙ୍କର ମନ୍ଦିର ଭିଲ ସଜେଇ ହେଉଛି ସର୍ବାକେ ବୟଲାନ ସବୁ ପ୍ରସ୍ତୁତି ମନ୍ଦିରରେ ରଙ୍ଗ ଲଗାଠାନୁ ମୂଲ କରି ସଫା ସୁତୁରା ଭିନ୍ ଭିନ୍ କାମ ସର୍ବା ରୂପରେ ନୂଆଖାଇ ଦୁଇ ଦିନ ଆଗରୁ ମନ୍ଦିରର ଗମ୍ଭୀରା ସଫା ସଙ୍ଗେ ମାଆଙ୍କର ଅଳଙ୍କାର ସବୁ ସଫା କରାଯିବା ତାର ସଙ୍ଗେ ମନ୍ଦିର ପରିସରରେ ଥିବା 115 ପାର୍ଶ୍ୱ ଦେବାଦେବୀଙ୍କୁ ସିନ୍ଦୁର ଲଗାଯିବା ପହିଲା ତ ଆମର ମନ୍ଦିର ଗମ୍ଭୀରା ଭିତର ଯେତିକି ମାଙ୍କର ଭିତର ଚାଳି ମାନେ ବାହାରେ ମନ୍ଦିର ବେଳା ଯେତିକି ପାର୍ଶ୍ୱ ଦେବାଦେବୀ ଅଛନ୍ ସେ ସବୁକେ ପହିଲା 15-20 ଦିନ ଆଗୁନୁ ରଙ୍ଗ ମରା ଆସି ସଫା କରିକରି ତାପରେ ଏଇଟା ଲାଗିଯାଇଛି ଆଜ୍ଞା ତାହାକୁ 15 ଦିନ କମ୍ସମ୍ ଲାଗିଯାଇସି 5 ଦିନ ଥିବା ଆଉ ଆମେ ମନ୍ଦିର ଗମ୍ଭୀରା ଭିତରେ ଆମେ ନିଜେ ସଫା କରି ନିଜେ ରଙ୍ଗ ମାରସୁଁ ତାରପରେ 2 ଦିନ ଥିବା ଆଉ ମାଆର ଅଳଙ୍କାର ସଫା ହେବା ତାପରେ ଯେତିକି ପାର୍ଶ୍ୱ ଦେବାଦୀ ବି ଅଛନ୍ ସମସ୍ତଙ୍କୁ ସିନ୍ଦୁର ଲଗାମୁ ଏଇଟା ଆମର ମନ୍ଦିରର ନୂଆଖାଇ ଲାଗି କାମ ଏତିକି ଆର୍ ଦିନାଦୁ କଲେ ପଶ୍ଚିମ ଓଡ଼ିଶାର ମୁଖିଆ ତିହାର ନୂଆଖାଇ ମାଆ ସମଲେଶ୍ୱରୀଙ୍କ ପାଶେ ନୂଆ ଲାଗବା ଉତାରୁ ପୁରା ପଶ୍ଚିମ ଓଡ଼ିଶା ନୂଆଖାଇ ହେବା ସମ୍ବଲପୁରରୁ କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆଙ୍କ ସଙ୍ଗେ ମଳୟ ଭୋଇଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।